ହରିଶଙ୍କର ଓଡ଼ିଶାର ଏମିତି ଏକ ପ୍ରସିଦ୍ଧ ମନ୍ଦିର, ଯେଉଁଠି ହରି ମାନେ ଭଗବାନ ବିଷ୍ଣୁ, ଶଙ୍କର ମାନେ ଭଗବାନ ଭୋଳାନାଥ ଉଭୟ ଏକାଠି ପୂଜା ପାଉଛନ୍ତି। ହରିଶଙ୍କର ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ପରିବେଶ ପାଇଁ ସଂସାରରେ ବିଖ୍ୟାତ। ହରିଶଙ୍କର ମନ୍ଦିର ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ହରିଶଙ୍କର ମନ୍ଦିରର ଦୂରତା ବଲାଙ୍ଗୀର ସହରରୁ ମାତ୍ର 80 କିଲୋମିଟର ଅଟେ। ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣ ଦିଗର ପାଦଦେଶରେ ପବିତ୍ର ହରିଶଙ୍କର ମନ୍ଦିର ଅବସ୍ଥିତ। ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଥିବା ଏକ ସୁନ୍ଦର ଝରଣା ମନ୍ଦିର ପାଖ ଦେଇ ବହିଯାଇଛି। ଝରଣାର କୁଳୁକୁଳୁ ପାଣି ପର୍ବତରୁ ଆସି ଚିକଣିଆ ପଥର ଦେଇ ମନ୍ଦିର ପାଖରେ ପଡ଼ିଥାଏ, ଯାହାକୁ ହରିଶଙ୍କର ୱାଟରଫଲ୍ ବୋଲି କୁହନ୍ତି। ସେଇ ଚିକଣିଆ ପଥରମାନଙ୍କରେ ଖସିକିରି ଗାଧୋଇବାର ଏକ ନିଆରା ଆନନ୍ଦ ପର୍ଯ୍ୟଟକମାନଙ୍କୁ ମିଳିଥାଏ। କୁହାଯାଏ, ହରିଶଙ୍କର ଝରଣାରେ ସ୍ନାନ କରି ଭଗବାନଙ୍କ ଦର୍ଶନ କଲେ ସମସ୍ତ ପାପ ଲୀନ ହୋଇଥାଏ। ହରିଶଙ୍କର ମନ୍ଦିରର ଝରଣା ବୁଲିକି ଦେଖିବା ପାଇଁ ପାହାଚ ଓ ଷ୍ଟିଲ୍ ଗ୍ରିଲ୍ ଲାଗିଛି। ମନ୍ଦିରରୁ 100 ମିଟର ଦୂରରେ ଏକ ଡିଅର୍ ପାର୍କ ଅଛି, ଯେଉଁଠି ହରିଣ, ମୟୂର ଇତ୍ୟାଦି ଜଙ୍ଗଲ ଜାତୀୟ ଜୀବ ଦେଖିବା ପାଇଁ ମିଳନ୍ତି। ହରିଶଙ୍କର ମନ୍ଦିରର ସୌନ୍ଦର୍ଯ୍ୟ ଓ ନିର୍ମାଣ ଶୈଳୀ ଅନ୍ୟ ମନ୍ଦିରମାନଙ୍କଠୁ ଭିନ୍ନ ଅଟେ। ହରିଶଙ୍କର ମନ୍ଦିରରେ ଭକ୍ତମାନେ ଭଗବାନ ହରି ଓ ହରଙ୍କୁ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତି। ହରିଶଙ୍କର ମନ୍ଦିରର ପରିବେଶ ପର୍ଯ୍ୟଟକମାନଙ୍କ ମନକୁ ଭକ୍ତିମୁଗ୍ଧ କରିଥାଏ। ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ମନ୍ଦିରର ପରିବେଶ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ମନ୍ଦିର ପାଖରେ ରହିବା ପାଇଁ ପାନ୍ଥ ନିବାସର ବ୍ୟବସ୍ଥା ଅଛି। ଗାଡ଼ି ପାର୍କିଂ କରିବା ପାଇଁ ସୁନ୍ଦର ଜାଗା, ଭୋଗ ଦୋକାନ, ଅନ୍ୟାନ୍ୟ ଦୋକାନ ଦେଖିବା ପାଇଁ ମିଳିଥାଏ। ହରିଶଙ୍କର ମନ୍ଦିରର ପରିବେଶ ବର୍ଷସାରା ଚଳଚଞ୍ଚଳ ହୋଇଥାଏ। ବିଭିନ୍ନ ପ୍ରକାର ପୂଜା ପର୍ବାଣି ପାଳନ ହୋଇଥାଏ, ଯଥା ସମସ୍ତ ଏକାଦଶୀ, ସମସ୍ତ ସଂକ୍ରାନ୍ତି, ପ୍ରସିଦ୍ଧ ମାଘମେଳା ଇତ୍ୟାଦି। ମାଘମେଳା ସମୟରେ ଭାରତର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଏଠିକାର ମାଘମେଳା ବିଶ୍ୱ ପ୍ରସିଦ୍ଧ। ବୈଶାଖ ମାସରେ ପାଳନ ହେଉଥିବା ନୃସିଂହ ଚତୁର୍ଦ୍ଦଶୀ ମେଳା ସମୟରେ ଭକ୍ତମାନେ ହରିଶଙ୍କର ଠାରୁ 16 କିଲୋମିଟର ରାସ୍ତା ପାହାଡ଼ ଉପର ଦେଇ ଚାଲି ଚାଲି ପାହାଡ଼ ଅତିକ୍ରମ କରି ପାହାଡ଼ର ଉତ୍ତରରେ ଥିବା ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ନୃସିଂହ ଚତୁର୍ଦ୍ଦଶୀ ସମୟରେ ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗ୍ରହ ହୋଇଥିବା ପିଠଗନ୍ଧା ଭୋଗ ଲାଗି ହୋଇଥାଏ। ଅନ୍ୟ ସମୟରେ ସନ୍ଧ୍ୟା ଆଳତି, ସକାଳ ପୂଜା ଇତ୍ୟାଦି ହୋଇଥାଏ। ପୁରାଣ ଅନୁସାରେ ପାଣ୍ଡବମାନେ ବନବାସ ଆସିଥିବା ସମୟରେ ପ୍ରଥମେ ହରିଶଙ୍କରରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥିଲେ ଓ ଭଗବାନ ହରି ଓ ଶଙ୍କରଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ଇତିହାସ ଅନୁସାରେ 1400 ଖ୍ରୀଷ୍ଟାବ୍ଦରେ ଚୌହାନ ବଂଶର ରାଣୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶକ୍ରମେ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପାଖରେ ଏକ ସୁନ୍ଦର ଡ୍ୟାନ୍ସିଂ ଗଣେଶ ମୂର୍ତ୍ତି ଦେଖିବା ପାଇଁ ମିଳିଥାଏ, ଯାହାକି 12ଶହ ଶତାବ୍ଦୀର ବୋଲି କୁହାଯାଏ। ହରିଶଙ୍କର ମନ୍ଦିର ପାଖରେ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ସବୁ ଦେଖିବା ପାଇଁ ମିଳିଥାଏ। ହରିଶଙ୍କର ଏକ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ। ହରିଶଙ୍କର ମନ୍ଦିର ଗହଣରେ ବହୁତ ମାଙ୍କଡ଼ ଦେଖିବା ପାଇଁ ମିଳନ୍ତି। ହରିଶଙ୍କର ମନ୍ଦିରର ପୂଜା ଅର୍ଚ୍ଚନା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା କରାଯାଇଥାଏ। ମନ୍ଦିର ମାଳିନୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭଗବାନ ହରିଶଙ୍କରଙ୍କ ମନ୍ଦିର ଏକ ପବିତ୍ର ତୀର୍ଥଭୂମି ଅଟେ। ଏଠି ଦର୍ଶନ କଲେ ମନକୁ ଶାନ୍ତି ଓ ସନ୍ତୋଷ ଲାଭ ମିଳିଥାଏ ଓ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ହରିଶଙ୍କର ମନ୍ଦିର ଦର୍ଶନ କରି ଯିବା ପାଇଁ ଅନେକ ପ୍ରକାର ସୁବିଧା ଉପଲବ୍ଧ ଅଛି। ବସ୍ କିମ୍ବା ଟ୍ରେନ୍ ମାଧ୍ୟମରେ ଆପଣମାନେ ଯାଇପାରିବେ। ହରିଶଙ୍କର ରୋଡ଼ ସବୁଠୁ ପାଖ ରେଲୱେ ଷ୍ଟେସନ ଅଟେ। ହରିଶଙ୍କର ରୋଡ଼ରୁ କିମ୍ବା ବଲାଙ୍ଗୀରରୁ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ଯାଇପାରିବେ। ନୃସିଂହ ଚତୁର୍ଦ୍ଦଶୀ ସମୟରେ ଭକ୍ତମାନେ ହରିଶଙ୍କରରୁ ନୃସିଂହନାଥ ଚାଲି ଚାଲି ଯାଇଥାନ୍ତି ଭଗବାନ ନୃସିଂହନାଥଙ୍କ ଦର୍ଶନ କରିବା ପାଇଁ। ଚାଲି ଚାଲି ଯିବା ସମୟରେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ନୃସିଂହନାଥ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେକ୍ସଟ ଭିଡ଼ିଓରେ ପ୍ରଦାନ କରିବି। ଭାରତରେ ଥିବା ସମସ୍ତ ପ୍ରସିଦ୍ଧ ମନ୍ଦିର, ପବିତ୍ର ଧର୍ମସ୍ଥଳ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ହରିଶଙ୍କରଙ୍କ ଏ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ଓ କମେଣ୍ଟ ଦେବେ। ଭଗବାନଙ୍କ ଏ ପବିତ୍ର ଧାମକୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ।